নিয়া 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 চারিআড়ে খালি নিয়া কনস্ট্রাকশন কামକୁ ସିଜ୍ କରି ମୋ ଦେହରେ ନିଆଁ ଲଗେଇ ଦେଇଛି ନିଆଁ ଚାରିଆଡ଼େ ରହ ସିଜ୍ କରି ଖାରରେ ଭର୍ତ୍ତି କରିଦେଇଛି ତାକୁ ତମ ଛାଡ଼ୁନି ବେଦ ଶ୍ୱଶୁର ଗୋଟା ବାପ ଧରୁନି ଆଜ୍ଞା ଯଦି ତାହେଲେ ଲାଇନ ପାଖଟା ଆଜ୍ଞା 2 ଜଣ ଯାକ ଆଇନ କାଲିକୁ ଆଜ୍ଞା ଆଇନ ପରେ ଦିଅ ମୋବାଇଲ ଏ କଥା କହିବାକୁ ତମର ଗୋଟେ ଲାଜ ଲାଗୁନି ସାମାନ୍ୟ ଇଞ୍ଜିନିୟର 3 ଟଙ୍କାର ମୁଣ୍ଡ ତାକୁ ତମେ ହାତି ପାରୁନି ଆଉ ମୋ ଗାଁରେ ବଡ଼ ବଡ଼ ଭାଷଣ ଦଉଛ ଭାଷଣ ଆରେ ଶଳାଟା ଅଟକା ଖାଉଛି ବୁଲ ଜମା ମାନୁନି ଆଜ୍ଞା ଆଇନ ପରେ ଏ ମୁହଁ ଖୋଲୁଛି ତାକୁ ମାର ମାରି ଖାନାରେ ଭର୍ତ୍ତି କରୁଛି ମତେ ଭାରି ଡର ଲାଗୁଛି ସାର୍ କ'ଣ କରିବା ସବୁ ପ୍ରୋବ୍ଲେମକୁ ମୋ ଉଠେଇ ଆରାମରେ ଶୋଇପ ସେପଟେ ସେ ଅଶାନ୍ତଟା ବି ମୋ ଟେନସନଟାକୁ ବଢେଇ ଦେଇ ଆଉ ତା ଭଉଣୀ କାଞ୍ଚ ହାତରେ ଖସିଗଲା ସାର୍ ଭଉଣୀ ହେଲା ଅଶାନ୍ତ କାହାକୁ ଶୁଣିବାକୁ କହିଲି ତମ ଭଉଣୀ କୁଆଡେ ଦିନକୁ ଭଲ ପାଉଛି ଆରେ ଖାଲି ଭଲ ପାଉନି ଲଭ୍ କରି ପୋଷ୍ଟ 86 କରିଦେଇଛି ଆଜ୍ଞା ସାର୍ ବାପାକୁ ଧମକ ଦେଇ ମୁଁ ତାକୁ ବୁଝେଇ ସୁଝେଇ ଆଣିଥିଲି ଆଚ୍ଛା ହେଲେ ସେ ମୋ ହାତରେ ଖସିଗଲା ସାର୍ ଆଚ୍ଛା ବ୍ୟଞ୍ଜନ ସେ ଟାଙ୍ଗରା ଭୂଇଁରେ ହରି ନାଚିଲେ କ'ଣ ହୁଏ ଶିକାର ହୁଏ ଆଉ ଦେହରେ ଶିଅରଣ ଖେଳିଲେ କାଞ୍ଚନ ଦେହର ରଙ୍ଗ ତା ନୀଳ ନୀଳ ଆଖିର କାହାଣୀ ତା ଲିପଷ୍ଟିକ୍ ସତେ ଯେମିତି ସ୍ୱର୍ଗର ପରି ତାକୁ ଦେଖିଲେ ଇଚ୍ଛା ହୁଏ ଚୁମ୍ମା ଦେବାକୁ ଚୁମ୍ମା ଅଶାନ୍ତ ବସ୍ ତୋ ମୋବାଇଲ ସୁନ୍ଦର ଚିଡ଼ିଆଟେ ମଞ୍ଜୁରୀ ଭିତରେ ରଖିଛି ତୁ ଗୋଟେ କାମ କର ତୁକୁ କାଇଦା କରି ମୋ ପାଖକୁ ନେଇଯା ରାତି ଭିତରେ ମୁଁ ତୋତେ ବଡ଼ ଲୋକ କରିଦେବି ମୁଁ ରାତି ଭିତରେ ବଡ଼ ଲୋକ ହେଇଯିବି ମୁଁ କାଳୀ ଶଙ୍କର ଏ କଳା ସାମ୍ରାଜ୍ୟର ବାଦଶାହ ଅଶାନ୍ତ ଦେଖିପାରୁଛୁ ହୋଟେଲ କଫି ବାଗାନ ଏ ସବୁ ମୁଁ ତମ ନାଁରେ ଉଇଲ୍ କରିଦେବି ଆପଣ ସବୁ ମୋର ହେଇଯିବ କିନ୍ତୁ ତା ପ୍ରତିବଦଳରେ ତମକୁ ମୋ ପାଇଁ ଗୋଟେ ଛୋଟିଆ କାମ କରିବା ପାଇଁ କରିବି ସବୁ କିଛି କରିବ ଆମ ସି ବିଚ୍ ହୋଟେଲରେ ଯୋଉ ଡ୍ୟାନ୍ସ ଚୁଟି ଅଛି ତାକୁ ତମେ ଆଜି ରାତିରେ ଅର୍ଡର କରିଦେବି ଆଉ କାଞ୍ଚନ ଦେହରେ ଥିବା ଶାଢ଼ୀକୁ ତା ଦେହରେ ପିନ୍ଧେ ଆଉ ଗେଟ୍ ଗୁଡ଼ିକକୁ ନେଇ ଇଞ୍ଜିନିୟର ଗେଟ୍ ସାମ୍ନାରେ ଟିଙ୍ଗି ଦିଅ କାଲି ସକାଳେ ପେପରରେ ଏତେ ବଡ଼ ବଡ଼ ଅକ୍ଷରରେ ବାହାରିବ ଇଞ୍ଜିନିୟର ହେମନ୍ତ ପଣ୍ଡା କାଞ୍ଚନକୁ ରେପ୍ ଆଣି ମରଣ ସାମ୍ରାଜ୍ୟର ବାଦଶାହ ଅଗ୍ନିଗିରିର ଲାଭା ନୁହଁ କି କାଳ ବୈଶାଖୀର ଝାଞ୍ଜି ନୁହଁ ଓ ସେଥିରେ ଯେ ପଙ୍ଗା ଦିଏ ମୁଁ ତାକୁ ଠକ୍ କରି ମାରେ